ପରିଷ୍କାର ହେଇଗଲା। ବୋଉ କଣ ରୋଷେଇ କରୁଛୁ ବାଡେ? ଭାତକୁ ଚିକେନ ହେଇଚା ଖାଇବୁ? ଭାତକୁ ଚିକେନ? आखी तते चिन्ही बारे खाई गला धोखा। ବୋଉ ଟ୍ୟୁସନ ଯା ଯଦି ପଚାରିବେ କଣ ଖାଇକି ଆସିଛୁ ମୁଁ କଣ ଉତ୍ତର ଦେବି ଯେ ମୁଁ ଧୋକା ଖାଇଛି? ମୋ ନିଜ ମା ମତେ ଧୋକା ଦେଇଛି। ଟିକେ ନା କହି ସଜ ପଖାଳ ଦେଇଛି। ସଜ ପଖାଳ ଖାଏगे नहीं साला। ସଜ ପଖାଳ ତତେ କାଇ ରୁଚୁନି? ଚୁଡ଼ା ଛତୁଆ ତ ପାଟିରେ ଗଳୁନି। ଚଫୁଡୁ ଫାଫୁଡୁ ଖାଉଛୁ, ନାଳ ନର୍ଦ୍ଦମା ବି ଖାଇଯା। ଏଡେ ଅଲେ ଖେଣାଟା କଥା ମୋ ମାନୁନୁ, ବୋଲ ମୋ ଶୁଣୁନୁ ବ୍ରାଉନ ପୁଅ। ବ୍ରାଉନ ପୁଅ।